ଏଇଠି ଉପରକୁ ଯିବା ପାଇଁ ପଡ଼ିବ, ଠାକୁର ଦର୍ଶନ କରି ଫେରି ଆସିଲେନି। ଯେହେତୁ ଶିଖର ଉପରେ ଅଛନ୍ତି ସେଥିପାଇଁ ମାଆଙ୍କ ନାଁ ଶିଖର ଚଣ୍ଡୀ ଦିଆହେଇଛି। ହାଇ ଏଭ୍ରିୱାନ୍, ୱେଲକମ୍ ବ୍ୟାକ୍ ନ୍ୟୁ ବ୍ଲଗ। ତ ଆମେ ଆସିଛୁ ଭୁବନେଶ୍ୱର, ଭାଇଙ୍କ ନାଁଟା ହେଉଛି ଶୁକ୍ଲା ବିନ୍ଧାଣୀ। ତ ଆମେ ଦୁଇ ଜଣ ଆସିଛୁ ଦୁଇଟା ଗାଡ଼ିରେ। ତ ସାର୍ମାନେ ସବୁ ଗୋଟେ ଗୋଟେ ରୁମ୍ରେ ସମସ୍ତେ ଅଛନ୍ତି, ତ ଆମକୁ ଗୋଟେ ରୁମ୍ ଦେଇଛନ୍ତି। ଆମେ ଏଠି ଦୁଇ ଜଣ ଅଛୁ, ଆଉ ବାକି ଏଠି ଆମେ ପହଞ୍ଚିଗଲୁ ସକାଳ 5ରେ। ଆମେ ବାହାରିଥିଲୁ ରାତି 10:30 ପାଖାପାଖି ବାହାରିଥିଲୁ। ତ ଏବେ ତ ବହୁତ ଥକା ବି ଲାଗୁଛି ଆଉ ନିଦ ବି ଲାଗୁଛି, ଏବେ ଟିକେ ରେଷ୍ଟ ନେଇନବୁ, ତାପରେ ବାହାରକୁ ଯିବୁ ବୁଲାବୁଲି ପାଇଁ, ବାକି ସିନ୍ ଆମକୁ ଦେଖେଇବୁ। ତ ଏବେ ଆମେ ଯିବୁ ଖାଇବା ପାଇଁ, ତ ଚାଲନ୍ତୁ କ'ଣ ମିଳୁଛି ଖାଇବା। ଆଉ ମୋ ଚ୍ୟାନେଲକୁ ପ୍ରଥମ ଚ୍ୟାନେଲ ଭିଜିଟ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଭଲ ଭଲ ଲାଇକ୍ କରିବେ। ତ ଆମେ ଏବେ ଚାଲିଲୁ ଟିଫିନ୍ କରିବା ପାଇଁ, ଏପଟେ ଯାଉଛୁ, ପଛପଟେ ଗୋଟେ ସର୍ଟ ରାସ୍ତା ଅଛି, ଏ ସର୍ଟ ରାସ୍ତାରେ ଆମେ ଯାଉଛୁ। ତ ବାକି ଗଲା ପରେ ଜଣାପଡ଼ିବ ସେଠି କ'ଣ ମିଳୁଛି ଖାଇବା ପାଇଁ। ଚାଲୁ ଆମେ ଯେଉଁ ଜାଗାରେ ଅଛୁ, ଯେଉଁଠି ସେ ଭାଗ୍ୟ ନଗର ବାକି ରୋଡ଼ ପଟେ ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ ଗୋଟେ ଯେଉଁ ରୋଡ଼ ଯାଇଛି, ଇଏ ହେଉଛି ଏୟାରପୋର୍ଟ ଯାଇଛି। ଏବେ ଆମେ ଯିବୁ ରୋଡ଼କୁ ଚଲନ୍ତୁ, ବାକି ତାପରେ ବାହାରିବୁ, ଏବେ ଟିକେ ରେଷ୍ଟ ନେଇନବୁ, ତାପରେ ବାହାରିବୁ ଗଲା ପରେ ଆମକୁ। ଆମ ଗାଡ଼ି ଏଠି ପାର୍କ ହେଇଛି, ଭାଇଙ୍କ ଗାଡ଼ି ଆଉ ଆମ ଗାଡ଼ି, ବାକି ଆମେ ରହୁଛୁ ଏଠି ଦେଖୁଛନ୍ତି ବିଲ୍ଡିଂ, ସେ ରୁମ୍ରେ ଆମେ ଏଠି ଘର ରହୁଛୁ। ତ ଚାଲନ୍ତୁ ଭିତରେ ସିନ୍ ଆମେ କିଛି ଦେଖେଇବା ପାଇଁ। ଆମେ ପ୍ରାୟ ଘଣ୍ଟେ ଖଣ୍ଡେ ରେଷ୍ଟ ନେଇଗଲୁ, ତାପରେ ଶୋଇଲୁ, ଉଠିକରି ଆମେ ବାହାରି ଆସିଲୁନି। ଏବେ ଦେଖିପାରୁଥିବେ ଏବେ ଆମେ ଯେଉଁ ଜାଗାରେ ଅଛୁ, ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି ଯାହାକୁ ଭୁବନେଶ୍ୱର, ଏତେ ଦିନ ଭୁବନେଶ୍ୱର ଆସିଛି, ତାପରେ ଯାହାକୁ ମୁଁ ଆସିନି। ଏବେ ଦେଖିପାରୁଥିବେ ପୁରା ଗଛପତ୍ର ଲାଗିଛି, ବହୁତ ପ୍ରକାର ପୁରା ସବୁଜ ସବୁଜ ଲାଗୁଛି। ଏଠି ଏପଟେ ଖମ୍ବ ଆଳୁ ଚାଷ ମଧ୍ୟ ହେଇଛି, ଏଇଟା ଗୋଟେ ଅଫିସିଆଲି ଆମର ଏଗ୍ରିକଲଚର ତରଫରୁ ତାଙ୍କର ଏଠି ଅଛି, ଯେଉଁ ସବୁ ଭେରାଇଟି ଚାଷ, ଏଠି ଚାଷ ବିଷୟରେ ପ୍ରାୟ ବୁଝାଣିଆ ହୁଏ ଆଉ ଚାଷର ଟ୍ରେନିଂ ଦିଆ ହୁଏ। ଏଠି ତ ଆମେ ଆସିଛୁ, ଏଠି ଅଫିସ୍ଟା ତାଙ୍କର ଅଛି, ତ ଏଠି କିନ୍ତୁ ବହୁତ ବଢ଼ିଆ ସଜେଇଛନ୍ତି, ମୋତେ ଭଲ ଲାଗୁଛି। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ବହୁତ କିଛି ବାକି ଅଛି। ଆଭି ତ ମାନେ ଷ୍ଟାର୍ଟ କିଆ ହେ, ଆଗେ ଆଗେ ଦେଖ ହତା କିଆ ହେ। ତ ଏପଟେ ଦେଖନ୍ତୁ, ଏପଟେ ଦେଖିପାରୁଥିବେ, ଆଉ ଏଭଳିଆ ଛାଇ ଖରା ବି ବହୁତ ପ୍ରବଳ ଖରା, ମାନେ ମୁଣ୍ଡ କାମ କରିବନି ଯେଭଳିଆ ଖରା ଛାଡ଼ିଛି ଆଜି, ତଥାପି ଆମେ ଏ ଛାଇ ଆଜି ଏତେ ବଢ଼ିଆ ପାଇଛୁ। ଗାଡ଼ି ଫାଡ଼ି ଏପଟେ ଦେଖିପାରୁଥିବେ, ଆମେ ଗାଡ଼ି ରଖିଛୁ, ଦୁଇଟା ବୋଲେରୋ ଅଛି, ମୋ ପଛ ଗୋଟେ ବୋଲେରୋ ଅଛି। ତ ଆମେ ଏଠି ସବୁ ଗାଡ଼ି ଫାଡ଼ି ପାର୍କ କରିଛୁ, ଆଉ ବାକି ସିନ୍ ମୁଁ ଦେଖାଉଛି, ଏପଟେ ଯିବି, ବାକି ସିନ୍ ଆପଣଙ୍କୁ ଦେଖେଇବି, ତ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ ଯିବା, ତାପରେ ଏହାପରେ ଆଉ କେଉଁ ଜାଗା ଯିବା, ତାପରେ ସେଟକା ସିନ୍ ବି ମୁଁ ଦେଖେଇବି। ତ ଚାଲନ୍ତୁ ଦେଖିବା। ତ ଆମେ ଆଉ ଗୋଟେ ସୁନ୍ଦର ସବୁଜ ପରିବେଶ ଭିତରେ ପହଞ୍ଚିଗଲୁ, ଇଏ ହେଉଛି ଆଇଗଣିଆ।
তো এপটে দেখিবার তো পুরা আম্ব বগিচা আও আম্ব জাস্ট টিকে আগু সেপটে পুরা সপুরি সপুরি আও আমি এপটে যাই এপটে তাঁর অফিসটা অছি যে চারা ফারা সব সেপটে চাষ মানে চারা লগাণি কুহা হচ্ছে সেপটে সব করা হচ্ছে আর এপটে সব গছ লগা হয়েছে এপটে দেখিপারে চলতো মু ব্যাক ক্যামেরা দেখাচ্ছি ଏ ଦେଖନ୍ତୁ ଇଏ ହେଉଛି ଡ୍ରାଗନ୍ ଫ୍ରୁଟ୍ସ ହୁଏ ତ କିଛି ଲୋକ ଜାଣିଥିବେ ହୁଏ କିଛି ଜାଣିନଥିବେ ଏ ଦେଖନ୍ତୁ ଏହାର ଫଳ ବହୁତ ରେଟ୍ ଆମର ଓଡ଼ିଶାରେ ଏବେ ଚାଷ ହେଲାନି ଏସବୁ ଆଜି ହେଉଛି ଆମର ଦ୍ୱିତୀୟ ଦିନ ଆଉ ଥରେ ଖାଇବା ପାଇଁ ଚାଲିଲୁ ସକାଳ ଟିଫିନ୍ କରିବା ପାଇଁ ଚାଲନ୍ତୁ ଆଜି କାଲି ଯେଉଁ ଜାଗାରେ ଆମେ ଖାଇଥିଲୁ ସେଠି ତ ଭଲ ଲାଗିଲାନି ତ ଆଜି ଆଉ ଗୋଟେ ଜାଗାକୁ ଯିବୁ ତ ସେଠି ଦେଖିବା କେମିତି ଖାଇବା ପାଇଁ ଦେଉଛି ତ ଆଜି ଆମେ ସମସ୍ତେ ସାଥିରେ ଯାଉଛୁ ଖାଇବା ପାଇଁ ଏ ଦେଖନ୍ତୁ ପଛପଟେ ସବୁ ଅଛନ୍ତି ଆଜି ଆମେ ଆଜି ଟିକେ ଆଗକୁ ଆସିଲୁ ଖାଇବା ପାଇଁ ଏଇଟା ପୁରା ଏୟାରପୋର୍ଟ ବେକ୍ ସାଇଡ଼୍ଟା ଗଲାବେଳେ ଦେଖାଯିବ ଏୟାରପୋର୍ଟ ଆମେ ଚାଲି ଆସିଲୁ ପ୍ରାୟ ଗୋଟେ କିଲୋମିଟର ପାଖାପାଖି ତ ଇଏ ତ ଆମେ ଖାଇବା ପାଇଁ ବି ଦୋକାନ ପାଇଲୁ ନାହିଁ ତ ଆମେ ପ୍ରାୟ ସେ ଏୟାରପୋର୍ଟ ପାଖକୁ ଯାଉଛୁ ଏବେ ଟାଇମ୍ ହେଲାନି ଦିନ 10:30 ଆମେ ଆସି ପହଞ୍ଚିଗଲୁ ବରମୁଣ୍ଡା ପାଖରେ ଶିଶୁ କଲଚର ଲାବୋରେଟୋରୀ ତ ଏବେ ଏଠିକାର ଯେଉଁ ସିନ୍ ଯେଉଁ ଭିଉ ଅଛି ଏଠିକାର ଭିଉ ଆମେ ଆପଣଙ୍କୁ ଦେଖାଇବୁ ତ ଆମେ ବାହାରିଥିଲୁ ଜଷ୍ଟ ଏଠୁ ପାଖ ଏଠୁ 3-4 କିଲୋମିଟର ଭିତରେ ଆମେ 10-15 ମିନିଟ୍ ଆଗରୁ ବାହାରିଥିଲୁ ତ ଆମେ ଆଜି ସକାଳୁ ଉଠୁ ବି ଡେରି ହେଇଗଲା ଟିକେ ତ ଟିଫିନ୍ କରିବା ପାଇଁ ଆସିଥିଲୁ ଏୟାରପୋର୍ଟ ଆଡ଼େ ତାପରେ ଟିଫିନ୍ କରି ଗାଧୋଇ ଗାଧୋଇ ସାରି ଆସିଛୁ ପରେ ତ ଏବେ ଏହାପରେ ଆଉ କେଉଁ ଜାଗା ଯିବା ତ ତା ସିନ୍ ବି ଦେଖେଇବି ତ ଏବେ ଏଠିକା ସିନ୍ ଦେଖନ୍ତୁ ହେଉଛି ଶିଶୁ କଲଚର ଲାବୋରେଟୋରୀର ଗେଟ୍ ଇଏ ଦେଖନ୍ତୁ ଏପଟେ ଏପଟେ ଦେଖିପାରୁଥିବେ ଏପଟେ ସିଧା ଯାଇଛି ଏଇଟା ଆମର ଖୋର୍ଦ୍ଧା ଆଉ ଏପଟେ ଦେଖନ୍ତୁ ଇଏ ହେଉଛି ଆମର ବସ୍ଷ୍ଟାଣ୍ଡ ଏ ପାଖରେ ପୁରା ବସ୍ଷ୍ଟାଣ୍ଡ ପାଖରେ ଆମେ ଅଛୁ ଏବେ ଆଉ ଏହାର ଭିତର ସିନ୍ କିଛି ଦେଖନ୍ତୁ ଏପଟେ ଆମ ଗାଡ଼ି ପାର୍କ ହେଇଛି ଏ ଦୁଇଟା ବୋଲେରୋ ଆମେ ଏଠି ଛିଡ଼ା କରିଛୁ ଏପଟେ ଗାଡ଼ି ଫାଡ଼ି ବାଇକ୍ ଫାଇକ୍ ସବୁ ପାର୍କିଂ ଅଛି ଏବେ ଆମେ ଚାଲିଲୁ ମା ଶିଖର ଚଣ୍ଡୀ ମନ୍ଦିର ତ ଏବେ ଆମେ ପହଞ୍ଚିଗଲୁ ମା ଶିଖର ଚଣ୍ଡୀ ମନ୍ଦିର ଏ ପାହାଡ଼ ଉପରେ ମାଆଙ୍କ ମନ୍ଦିର ତ ଆମେ ଏବେ ଖାଇଦେବୁ ଏଠି ହୋଟେଲରେ ଏଠି ଖାଇକି ତାପରେ ଉପରକୁ ଯିବୁ ଆମେ ଏବେ ପହଞ୍ଚିଗଲୁ ଶିଖର ଚଣ୍ଡୀ ପାହାଡ଼ ଉପରକୁ ତ ଏପଟେ ଦେଖିପାରୁଥିବେ ଏପଟେ ମନ୍ଦିର ଆଉ ଏପଟେ ଆମର ଗାଡ଼ି ସବୁ ପାର୍କ ହେଇଛି ଏପଟେ ଏପଟେ ଗାଡ଼ି ପାର୍କ ଅଛି ଆଉ ଚାଲନ୍ତୁ ମନ୍ଦିରର ଭିଉ ଆଉ ସେଠିକାର ସିନ୍ ମୁଁ ଦେଖାଉଛି ଆଉ ଭାଇମାନେ ଆମର ଥକିଗଲେନି ଖାଇସାରି ଟିକେ ରେଷ୍ଟ ନେଉଛନ୍ତି ଏବେ ବସିଗଲେନି ଏଠି ଆଉ ଚାଲ ଟିକେ ବୁଲି ଆସ ଚାଲ ଇଏ ହେଉଛି ଆମ ଶିଖର ଚଣ୍ଡୀ ମନ୍ଦିରର ଗେଟ୍ ବାକି ପାହାଚରେ ଉପରକୁ ଚଢ଼ିବା ପାଇଁ ପଡ଼ିବ ବାକି ଏଠି
पूजा करिया पई जो मन आछंती पूजा सामग्री एठे मिलुच ये देखन तो ए ऊपर को चढ़िया पई पड़ियो पाच रे एटी ऊपर को जिया पई पड़ियो से देखन तो मंदिर ऊपर को आमे जीवू देखन तो लोक मन आछंती भाई माने घोरी आसले नि जाईगिरी ফেরি আসলে ভাই মানে মন্দির ভিতর মন্দির ঠাকুর দর্শন করে ফেরি আসলে ନନା କିଛି ମନ୍ଦିର ବିଷୟରେ କହିବେ ନମସ୍କାର ଜୟ ଜଗନ୍ନାଥ ଏ ହେଉଛି ଆମର ବହୁତ ପୁରାତନ ପୀଠ ମା ଶିଖର ଚଣ୍ଡୀ ପୀଠ ଏଠାରେ ରାମଚନ୍ଦ୍ର ଲକ୍ଷ୍ମଣ ଯେତେବେଳେ ବନବାସ କରିବାକୁ ଆସିଥିଲେ ତାଙ୍କ ଭ୍ରାତା ଲକ୍ଷ୍ମଣ ଧନୁସର ବର୍ଣ୍ଣରେ ମାଆଙ୍କ ପ୍ରତିମୂର୍ତ୍ତି ଆଙ୍କି ଯାଇଥିଲେ ଯାହାଙ୍କ ନାଁ ହେଉଛି ମାଆଙ୍କ ନାଁ ରଖାଯାଇଛି ଲକ୍ଷ୍ମଣ ଚଣ୍ଡୀ ଯେହେତୁ ଶିଖର ଉପରେ ଅଛନ୍ତି ସେଥିପାଇଁ ମାଆଙ୍କ ନାଁ ଶିଖର ଚଣ୍ଡୀ ଦିଆହେଇଛି ଆମର ଇଏ ଗୋଟେ ପର୍ଯ୍ୟଟନ କ୍ଷେତ୍ର ଯାହାକି ଏଠି ନଭେମ୍ବର ଡିସେମ୍ବର ଜାନୁଆରୀ ଫେବୃଆରୀ ଚାରି ମାସ ଏଠି ପିକନିକ୍ କରିବାକୁ ଲୋକମାନେ ବହୁତ ଦୂରଦୂରାନ୍ତରୁ ଆସନ୍ତି ଅଫିସ୍ ହେଉ କୌଣସି ପାର୍ଟି ହେଉ କି କୌଣସି ଆମର ପର୍ଯ୍ୟଟନ ଆସନ୍ତି ଏଠିକି ଭୋଜି ବଣଭୋଜି ଉପଭୋଗ କରନ୍ତି ଆଉ ମୁଖ୍ୟତଃ କହିବାକୁ ଗଲେ ମାଆଙ୍କର ଗୋଟେ ରହୁଛି ମାଘ ମାସରେ ମାଆଙ୍କର ମାଘ ସପ୍ତମୀ ଗୋଟେ ଯଜ୍ଞ ରହୁଛି ମାଆଙ୍କର ଆଉ ଗୋଟେ ଦିନ ରହିଲା ମହାଅଷ୍ଟମୀ ଆମର ଠାକୁରାଣୀ ଗାଧୁଆ ଦିନ ଗୋଟେ ସିଏ ଗୋଟେ ପର୍ବ ଚୈତ୍ର ମଙ୍ଗଳବାର ମାଆଙ୍କର ଗୋଟେ ପର୍ବ ରହୁଛି ପ୍ରଥମତଃ କହିବାକୁ ଗଲେ ଏ ଜାଗାର ବିଶେଷତ୍ଵ ରାମଚନ୍ଦ୍ର ଲକ୍ଷ୍ମଣଙ୍କ ଠୁ ନେଇ ଆରମ୍ଭ ଆଉ ପଟିଆଗଡ଼ର ରଜାଜୀ ଆମର ଅଛନ୍ତି ଆମର ବାରଙ୍ଗ କନିକା ରଜା ତାଙ୍କ ବଂଶାନୁକ୍ରମେ ଏ ଆଧିପତ୍ୟ ବିସ୍ତାର କରାଯାଇଛି ବହୁ ଯୁଗ ଯୁଗାନ୍ତରୁ ମା ଏଠି ଅଛନ୍ତି ଏବେ ହେଲାଣି ଟାଇମ 9:40 ଏବେ ଆମେ ଘରକୁ ଯିବୁ 300 kilometer ରାସ୍ତା ପ୍ରାୟ ପହଞ୍ଚୁ 5:30-6 ବାଜିବ ତ ଏବେ ଆମେ ଜିନିଷପତ୍ର ପ୍ୟାକିଂ କରିସାରିଲୁ ଆଉ ଯେଉଁ ପିଲାମାନେ ଅଛନ୍ତି ସେମାନେ ବାହାରୁଛନ୍ତି ଆଉ ସାର୍ମାନେ ସବୁ ରେଡ଼ି ହେଇସାରିଲେଣି ତ ଏବେ ଆମେ ଘରକୁ ଯିବୁ ତ ଚାଲନ୍ତୁ ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓ ସେଥିପାଇଁ ବିଦାୟ ଦିଅନ୍ତୁ ଜୟ ଜଗନ୍ନାଥ ଜୟ ହିନ୍ଦ ଜୟ ଭାରତ